ଟିକେ ପରିଚୟ ଦେବ ଆପଣଙ୍କୁ। ଆଜ୍ଞା, ମୋର ନାଁ ମାଲିକରାମ ପଣ୍ଡା। କେନ୍ ଗାଁ? ଆମେ ଚିପିଲମାର ବାସିନ୍ଦା। ହଁ, କ'ଣ ସମସ୍ୟା କ'ଣ ହେଇଛି? ସମସ୍ୟା ହେଉଛି ଏଇଟା ଆମର କଟୁଲା ପଞ୍ଚାୟତର, ଏଇଟା ସମୁଦାୟ, ଏଇଟା ହେଉଛି ଚିପିଲମାର ସମୁଦାୟ କେନ୍ଦ୍ର। ଲେକିନ୍ ଦେଖୁନ୍ ଏଇଟାର ହାଲତ ଦେଖୁନ୍, ଏବେ ଯଦି ପାନ୍ ବସିବା ଆଜିର ଦିନରେ ଯଦି କାଣା ହେବା ଆଜ୍ଞା ସେଟା ଟିକେ କହି ଦେଖୁନ୍। ଆଉ ଯଦି ବି ଓଏଚପିସି ବି କିଛି ବି କରି ନା ପାରେ, ଏଠି ଲାଇଟ୍ ଗୁଟେ ବି ନାଇଁନ, ଲାଇଟ୍ ବି ନାଇଁନ, କିଛି ନାହିଁ, ରୋଡ଼ ସମସ୍ୟା ବି ସବୁ ଅଛି, ସବୁ ପୁରା ଇ ସବୁ ଆଏ। ଏଥିରେ ଉପରେଟା ବନାଲା ବେଲେ ମେଲା ହେଇଥିଲା କି? ମେଲା ନାଇଁ, ସେଟା 2 ବର୍ଷ ଆଗରୁ ହେଇଥିଲା। ଲେକିନ୍ ଏବେ ଦେଖୁନ୍, ଏବେ ଗୁଟେ ସିଟ୍ ନାଇଁନ, ଏବେ ଯଦି ଦାହ ପଡ଼ୁଛି, ଦାହ ପଡ଼ୁଛି, ପାନ୍ ବସିଲେ ଆମେ କେନ୍ତା କର୍ମୁ ଆଜ୍ଞା? ଏଇଟା ଯାହା କେନ୍ଦ୍ରଟା ଓଏଚପିସି ଆଡ଼ୁ ହେଇଛି, ପଞ୍ଚାୟତ ଆଡ଼ୁ ହେଇଛି, ପଞ୍ଚାୟତ ଆଡ଼ୁ ହେଇଛି। ଲେକିନ୍ ପଞ୍ଚାୟତ ବେଲେ ଇ ସବୁ ସିଟ୍ ଗୁଟେ ନାଇଁ ଖାପାର ଆଜ୍ଞା। କେବୁ ଏନ୍ତା ହେଲାନ? କେବୁ ବେଲେ ଉଡ଼େଇ ନେଇଗଲାନ ସିଟ୍ ଫିଟ୍ ସବୁ, ଆଉ ପୁରା ଏକଦମ ଯେହେତୁ ଚେୟାରମ୍ୟାନ୍ ବସଲା ଦିନୁ। ଆଚ୍ଛା, ଆଉ ଚିପିଲମାରେ ଆଉ ଅଛେ କି ନାଇଁ ଅନ୍ୟଟା? ଆଉ ନାଇଁ ଅନ୍ୟ ଆଜ୍ଞା, ଇଟା ହଉଛେ ପୁରା ମେନ୍। ସମସ୍ତେ ଇନୁ କରୁଛନ୍? ହଁ, ସମସ୍ତେ ଚିପିଲମାର ଇ ସବୁ ହଉଛେ, ଦାହ କେନ୍ଦ୍ର ହଉଛେ ଇଟା। ଆଉ ଯଦି ଏନେ ବର୍ଷା ଦିନେ କେନ୍ତା କରୁଛନ୍? ବର୍ଷା ଦିନେ କେନ୍ତା କରମୁ ଆଜ୍ଞା? ଇହାଦେ ଯଦି ପାନ୍ ବର୍ଷିବା ବେଲେ ଲାଷ୍ଟକେ ଧରିକିରି ପଲାମୁ, ଲାଷ୍ଟକେ ଧରିକିରି ପଲେଇକିରି ଘରେ ପୁଡ଼ାମୁ, ଆଉ କାଁ କର୍ମୁ ଆମେ? ଯେ ଇ କିଏ ନା ଦେଖବାର? ଇଟା କିଏ ନା ଦେଖବାର? ନାଇଁ, କିଛି ନାଇଁନ, ପୁରା ଟୋଟାଲି କିଛି ନାଇଁନ। ବେଲେ ଇଥିର୍ଲାଗି କାଁ କର୍ମୁ? ଇଥି ସିଟ୍ ଗୁଟେ ବି ନା ଦେବାର ମାନେ। ପରିଚୟ ଦେବ? ମୋ ନାଁ ଶାଲିଗ୍ରାମ ଭୋଇ, ମୁଁ ହେଉଛେ ଚିପିଲମା ଗାଁ ଭିତରର ବାସିନ୍ଦା। ହଁ, କାଣା ହେଇଛି ସମସ୍ୟାଟା? ସମସ୍ୟାଟା ଆମର ଗାଁ ଭିତରର ଜଣେ ମୋର ଦେବତା ବାଗି, ଗାଁ ଭିତରର ଗୋଟେ ଦେବତା ବାଗି ମନୁଷ୍ୟ, ସେ ଜାଣି ଅନ୍ତିମ ଶର୍ଯ୍ୟା ଗ୍ରହଣ କଲେ, ସେମାନଙ୍କର ଶର୍ଯ୍ୟାକେ ଆଣିକରି ଦିନେ ଯଦି ଆମେ ଅନ୍ତଷ୍ଟି କ୍ରିୟା କର୍ମୁ, ପୁରା ଛାତ ନେନ, ଆର୍ ତାର୍ ଉପରେ ବାଦଲ ଯଦି ବୁଲୁଥିବା ବେଲେ ମେଘ ବାଦଲ ଅଛନ୍ କେଦିନି କେତେ କେତେ ଖାପୁ, ଆମେ ଜରି ଖାପୁ କି ତିର୍ପାଲ ଖାପୁ, ଜରି ଖାପୁ କି ତିର୍ପାଲ ଖାପୁ, କ'ଣ ଆପଣ ବି ଦେଖୁନ୍। ପରିଚୟ ଦେବେ ଟିକେ? ବାବୁଲାଲ ସେଠି। କେନ୍ ଗାଁଟା? ଚିପିଲମା। ଆଚ୍ଛା, ଆପଣ କାଣା ହେଇଛି ଇନ ସମସ୍ୟା? ଇନ ସମସ୍ୟା ଆଜ୍ଞା, ମୋ ଛୁଆ ବେଲେ ମୁଁ ଇନ ଏତ୍କି ଲାସ୍ ପୁଡ଼ାଲି ନ ଯେ ଇନ କିଏ ମୋର କଥା ନାଇଁ ଶୁଣବାର, ଆଉ ଘରଟା ବର୍ଷା ନାଇଁ ଖରା ନାଇଁ ସବୁଦିନ ଭାଙ୍ଗିକି ପଡ଼ିଛେ। ବର୍ଷା ଯଦି ରଜ ରଜ ହେଇଯିବା, ଶୁଖା କାଠ ଆଣିଲେ କାଣା ହେବା? କାଠ ଲାଷ୍ଟ ଲାଗିଥିବା ବୋଲି ବି ତ ତାର ମାନେ ନିଆଁଟା ତ ପାଣି ବାଜିରେ ତ ଲିଭିଯିବା, ପୁରା ଭଙ୍ଗା ହେଇକି ଘରଟା ପଡ଼ିଛି। ଆଜି ତକ ତାର ମାନେ ମୁଁ କହି କହି ଥକି ଗଲିନ, କେହି ଶୁଣବା ନାଇଁ ମୋର କଥା, ଆର୍ କିଏ ଗୋଟେ ବଡ଼ କରି ବନାବାର ନାଇଁ, ଏଡ଼େ ବଡ଼ ଜାଗା ପଡ଼ିଆ ପଡ଼ିଛେ, ଇନ କେନ୍ସି ସୁବିଧା ନାଇଁନ। ଆପଣ କାଣା ଚାହୁଁଛନ୍? ମୁଇଁ କାଣା ଚାହୁଁଛି ଆଜ୍ଞା, ଭଲ୍ କରି ଗୋଟେ ଘର ନୂଆ କରି ଗୋଟେ ସବୁଆଡ଼େ ଛାତ ଘର ମାନେ ହେଲାନ, ଏଇ ଚିପିଲମାରେ କାହିଁ ଲାଗି ନାଇଁ ହେବା? ଆଉ ଗାଧୁଆ ଘାଟ ଗୋଟେ ପାଣି ଆଣି ଝଣି ଯଦି ଯିବା, ଗୋଡ଼ ଭାଙ୍ଗିକି ପଡ଼ିଯିବା, ଗୋଟେ ଗାଧବା ଲାଗି ଗୋଟେ ରାସ୍ତା ନାଇଁନ ନଦୀକେ, ଏଡ଼େ ବଡ଼ ମହାନଦୀ ପଡ଼ିଛି, ଗୋଟେ ରାସ୍ତା ଘାଟ ନାଇଁନ ଗାଧବା ଲାଗି। ଆଉ ପାଖେ ଚିପିଲମାରେ ଅଛି ବୋଲି ସବୁ କେନ୍ଦ୍ର? ଆଉ କିଛି ନାଇଁନ ଆଜ୍ଞା, ଏଇଟା ଗୋଟେ ନ ଏଡ଼େ ବଡ଼ ବସ୍ତି ଭିତରେ। ପାଣି ମେଲା ହେଇଛି, ପାଣି ବର୍ଷିଲେ ପାଣି ବି ପୁରା ମେଲା ଅଛେ, ଶୁଖା କାଠ ଘରୁ ଆନ୍ମା ସିନା, ବର୍ଷା ହେଲେ କାଁ ହେବା, ସବୁ ଭିଜିକିରି ବର୍ବାଦ ହେଇଯିବ।